ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ଛୋଟିଆ ଟ୍ରିକ୍। ଅନ୍ନୋନ୍ ନମ୍ବରରୁ ଯଦି ଆପଣମାନଙ୍କ ପାଖକୁ ରେଗୁଲାର କିଛି କଲ୍ ଆସୁଛି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ସେ କଲ୍ କିଏ କରିଛି, କେମିତି କରିଛି, କ'ଣ କରିଛି, ତ ଆପଣ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଅନ୍ନୋନ୍ ନମ୍ବରରୁ ଆମକୁ ବହୁତ ଏନୋଇଂ କଲ୍ ଆସିଥାଏ, ଆମ ପାଖକୁ ବହୁତ କଲ୍ ଆସିଥାଏ, ଆମେ ଜାଣିପାରୁନେ ଏଇ ନମ୍ବରଟି କାହାର, କିଏ କଲ୍ କରିଛି। ଆମକୁ ମେସେଜ୍ ଆସିଥାଏ କି ହ୍ୱାଟ୍ସଆପ୍ ଆସେ ଯେ ଏଇ ନମ୍ବର ଗୋଟେ ହ୍ୱାଟ୍ସଆପ୍ ଆସିଲା, ତ ଆମେ ଜାଣିପାରୁନି ଏ ନମ୍ବର କାହାର କେମିତି କଲ୍ ଆସିଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ଜଣ, ସେଇ ଟ୍ରିକ୍ ଅନୁସାରେ ଆପଣ କେମିତି ଜାଣିପାରିବେ ଆକ୍ଚୁଆଲି କଲର୍ ନାଁଟି କ'ଣ, ଆପଣ କାହାର ବି କଲର୍ ନମ୍ବର ଆପଣ ଚେକ୍ କରିପାରିବେ। ସେଇ ଟ୍ରିକ୍ଟା ହେଉଛି ହାଇକ୍ର ନତାଶା। ତ ନତାଶାକୁ ଆପଣ ଯଦି ପଚାରିବେ ତ ସେ ଆପଣଙ୍କୁ ଏହାର ନମ୍ବର ଡିଟେଲ୍ କହିପାରିବ। ତ କେମିତି କରିବାକୁ ପଡ଼ିବ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଉଛି। ଫ୍ରେଣ୍ଡସ୍, ପ୍ରଥମେ ହାଇକ୍ ଖୋଲନ୍ତୁ। ହାଇକ୍ ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ ନତାଶା ବୋଲି ଗୋଟେ ଅପ୍ସନ୍ ଅଛି, ତ ନତାଶାକୁ କ୍ଲିକ୍ କରନ୍ତୁ। ନତାଶାକୁ କ୍ଲିକ୍ କଲେ ଇଏ ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଉଛି, ଏଇଠି ବହୁତ ମେସେଜ୍ ଆସୁଛି, ଆପଣଙ୍କୁ ନ୍ୟୁଜ୍ ଅଛି। ତ କିନ୍ତୁ ଆପଣ ନତାଶାକୁ ମଧ୍ୟ ଆପଣ ପଚାରିଲେ ସେ ଆପଣଙ୍କୁ ଆନ୍ସର୍ ଦେବ। କେମିତି କରିବେ, ଆପଣ ଟାଇପ୍ କରନ୍ତୁ ହାସ୍, ଲେଖନ୍ତୁ କଲର୍ CALLER, ଦେନ୍ ଦିଅନ୍ତୁ ସ୍ପେସ୍, ତାପରେ ଗୋଟେ ମୋବାଇଲ୍ ନମ୍ବର ଦିଅନ୍ତୁ, ଦେନ୍ କରନ୍ତୁ ସେଣ୍ଡ। ତ ସିଏ ଆପଣଙ୍କୁ ତାଙ୍କ ନାଁ କହିବ ଏଇଟା କାହା ନାଁରେ ସେଭ୍ ହେଇକି ଅଛି। ତ ଏହିପରି ଭାବେ ଆପଣ କଲର୍ର ନାଁ ଜାଣିପାରିବେ। ଯଦି ଆପଣଙ୍କୁ ଅନ୍ନୋନ୍ ନମ୍ବରରୁ କିଛି ମେସେଜ୍ ଆସୁଛି କିମ୍ବା କଲ୍ ଆସୁଛି କିମ୍ବା ହ୍ୱାଟ୍ସଆପ୍ ଆସୁଛି, ତ ଆପଣ ନମ୍ବରଟାକୁ କପି କରିନିଅନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଲେଖନ୍ତୁ ହାସ୍ କଲର୍, ଦେନ୍ ନମ୍ବରଟାକୁ ଏଇଠି ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିଗଲେ ଆପଣ ତାକୁ ପଠାଇ ପାରିବେ, ଆପଣ ଚେକ୍ କରିପାରିବେ ଏ ନମ୍ବରଟି କାହାର। ତ ଏହିପରି ଭାବେ ଆପଣ ଚେକ୍ କରିପାରିବେ ଅନ୍ନୋନ୍ କଲର୍ର ଇନଫର୍ମେସନ୍, ଏଇ କଲର୍ଟି କିଏ କେଉଁଠୁ କଲ୍ କରିଛି ଆପଣ ଡିଟେଲ୍ ଲେଖିପାରିବେ, କଲର୍ର ଇନଫର୍ମେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଅଖିଲ ଭାଇ ଟେକ୍ନିକାଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ ଲେଖନ୍ତୁ। ଆପଣଙ୍କୁ କିଛି ଯଦି ହେଲ୍ପ ଦରକାର ଅଛି ତ ମୋତେ ଡାଇରେକ୍ଟ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ତା'ର ଉତ୍ତର ଦେବି। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।